ବିଶ୍ୱର ମଙ୍ଗଳ କେବଳ ହୋମଯଜ୍ଞ କଲେ ସମାଧାନ ହୋଇଥାଏ। ଚାରି ଯୁଗରେ କେବଳ ମୁନି ଋଷିଙ୍କ ତପସ୍ୟା ଯଜ୍ଞ ମାଧ୍ୟମରେ ଧରାଧାମକୁ ଆହ୍ୱାନ କରିଥାନ୍ତି। ଦେବୀଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଖଣ୍ଡୁଆଳ। ପବିତ୍ର ମାଘ ମାସ ଚତୁର୍ଦ୍ଦଶୀ ତିଥିରେ କଟକ ଜିଲ୍ଲା ନିଶ୍ଚନକୋଇଲ ବ୍ଲକ ଅନ୍ତର୍ଗତ ପଶ୍ଚିମଖଣ୍ଡ ଭୋଳ ମୀରାସାହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳ ପୀଠରେ ପଞ୍ଚଦଶ ବାର୍ଷିକ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର ଦିନ ଖଲାରେଶ୍ୱର ପୀଠରେ ପୂର୍ଣ୍ଣତୟା ଲୁଣା ନଦୀରୁ ଶତାଧିକ ମହିଳାମାନେ ପୂର୍ଣ୍ଣ କଳସକୁ ମହାପଟୁଆରରେ ଯଜ୍ଞ ମଣ୍ଡପରେ ଆଣି ସ୍ଥାପନ କରିଥିଲେ। ଏହା ପଣ୍ଡିତମାନେ ପ୍ରଥମ ସୂର୍ଯ୍ୟପୂଜା, ଗୋପୂଜା କରିବା ପରେ ଅଗ୍ନି ସ୍ଥାପନ କରିଥିଲେ। ଗତ ସୋମବାର ଦିନ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣ ଆହୁତି ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବେଦମନ୍ତ୍ରରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୀରାସାହି ଗ୍ରାମର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ବିଶ୍ୱଶାନ୍ତି ମହାଯଜ୍ଞଟିକୁ ପରିଚାଳନା କରିଥିଲେ। ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ। ମୋ ଦିନ ସରିଯାଉ ତୋ ଚରଣେ ମା, ତୁ ମୋର ମା। ମୋ ନାଁ ମାନସ ରଞ୍ଜନ ନେହେରା। ମୁଁ ଏଇ ଗାଁର ମଣିଷ। ଏଠି 15 ବର୍ଷ ହେଲାଣି ଆଧ୍ୟାତ୍ମିକ ଚେତନା ଏକ ସୃଷ୍ଟି କରାହେଇଛି। ଯାଗଯଜ୍ଞ ହିସାବରେ ଏଠି 3 ଦିନ ବ୍ୟାପୀ ଚାଲିଛି। ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଏମିତି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ହେଉଛି। ଲୋକଙ୍କର ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି। ଏ ଗାଁର ମୁଖରିତ ହେଉଛି, ଚାରିଆଡ଼େ ମହକୁଛି। କହୁଛନ୍ତି ଯେ ଏ ବଡ଼ ସୁନ୍ଦର, ସୁସଜ୍ଜିତ, ମର୍ଯ୍ୟାଦାପୂର୍ଣ୍ଣ ଠାକୁରଙ୍କର ଯେମିତି ସେବା କରାଯାଏ, ତାଠୁ ବହୁ ଅଧିକ, ବହୁ ଉତ୍ତରାଧିକାରୀ ଏଠି ଆସି ପହଞ୍ଚି ତାଙ୍କର ସହଯୋଗ ସହାନୁଭୂତି ରଖୁଛନ୍ତି। ଯେଉଁ ଅକୁଣ୍ଠ ଚିତ୍ତରେ ମାଆକୁ ସହଯୋଗରେ ହାତ ବଢ଼େଇଛନ୍ତି, ଆମେ ତାଙ୍କ ପାଖରେ ଚିର ଋଣୀ ହେଇଛୁ ଏବଂ ଆମ ଗ୍ରାମବାସୀ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ସେମାନଙ୍କର ଚଲାପଥ କୁସୁମିତ କରୁ ମା। ଏ ଯାଗଯଜ୍ଞ ଆହୁରି ବହୁତ ଭଲରେ ଭଲରେ ଆହୁରି ଉନ୍ନତ ଧରଣର ହଉ, ଏହା ଆମ ସମସ୍ତଙ୍କର ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଯଜ୍ଞରେ ଉପଭୋଗ କରନ୍ତୁ। କେତେ ଆନନ୍ଦ ମିଳୁଛି, କି ସୁନ୍ଦର ପ୍ରୋଗ୍ରାମ ହେଉଛି, କେତେ ସୁନ୍ଦର ପ୍ରସାଦ ସେବା ଚାଲିଛି। ଏଠି ଲୋକ ଲୋକାରଣ୍ୟ ପାଲଟି ଯାଇଛି। ଏଠି ଯମୁନା ପୁରୀ ହେଇଯାଇଛି। ଏଠି ବଡ଼ଦାଣ୍ଡରେ ଯେମିତି ଲୋକାରଣ୍ୟ ହେଇଯାଏ, ଏଠି ସେଇଭଳି ଲୋକାରଣ୍ୟ ହେଇଯାଇଛି। ବଡ଼ ସୁନ୍ଦର ପରିବେଶରେ, ମାଆଙ୍କର ସୁସଜ୍ଜିତ ପରିବେଶରେ ବଡ଼ ଆନନ୍ଦ ଲାଗୁଛି। ବହୁତ ଲୋକଙ୍କର ସମାଗମ ହେଇଛି। ହେଉଛି ଚଣ୍ଡୀପ୍ରସାଦ ମହାନ୍ତି। ତ ଆମର ଏଠି ଇଏ ହେଉଛି ପଶ୍ଚିମ ଖଣ୍ଡବଳ ଗ୍ରାମ। ଏଠାରେ ଯଜ୍ଞ 15 ବର୍ଷ ହେଲାଣି। ଏଇଟା 15 ବର୍ଷ ଚାଲିଛି। ଏଠାରେ 3 ଦିନ ଧରି ଯଜ୍ଞ ହୁଏ। ଆମେ ଯେଉଁ ଯୁବପିଢ଼ି ସମସ୍ତେ କିଛି କିଛି ଅନୁଦାନ କରିକି ଏ ଯଜ୍ଞକୁ ଆଗକୁ ନେଇଛୁ। ପ୍ରତିବର୍ଷ କିଛି ନା କିଛି ଆମେ ନୂଆ କରୁଛୁ। ଏ ବର୍ଷ ବି ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଆଉ ଯଜ୍ଞ ପ୍ରଥମ ଦିନ ଆମେ ଗଲୁ, ଲୁଣା ନଦୀରୁ କଳସ ଯାତ୍ରା ଆରମ୍ଭ ହେଲା। ଦୀର୍ଘ 3 କିଲୋମିଟର ପରେ ଆମେ ମାଆଙ୍କ ପାଖରେ କଳସ ଯାତ୍ରା ସରିଲା। ତାପରେ ଏଠି 3 ଦିନ ଆମ କୌଣସି ଘରେ, ଯେଉଁ ପଶ୍ଚିମ ଖଣ୍ଡବଳର କାହାର ଘରେ ବି ରୋଷେଇ ହୁଏନି, କାହିଁକିନା ସମସ୍ତେ ଏଠି ସକାଳ, ସନ୍ଧ୍ୟା ଏବଂ ଦ୍ୱିପହରକୁ ଏଠି ପ୍ରସାଦ ସେବନ କରନ୍ତି। ପୂର୍ଣ୍ଣାହୁତି ସମୟରେ ହେଇଥିଲା, ଠିକ୍ ସମୟରେ ହେଇଥିଲା। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିଥିଲେ, ମାଆଙ୍କ ପୂଜା ଅର୍ଚ୍ଚନା କରିଥିଲେ। ନିଜେ ଘରେ ବି କିଏ ଘିଅ ଆଣିଥିଲେ, କିଏ ନଡ଼ିଆ ଆଣିଥିଲେ, ଏଠି ମାଆଙ୍କ ପୂଜା କରିଥିଲେ। ଭଲ ଭାବରେ ପୂର୍ଣ୍ଣାହୁତି ସମ୍ପନ୍ନ ହେଲା।